জয় জগন্নাথ, ওয়েলকম টু আওয়ার চ্যানেল। তো চলো তো আমি স্টার্ট করଛୁ ଆମର ଭେଜ୍ ଥାଳି। ଆପଣ ବି ଆସନ୍ତୁ ଏନ୍ଜୟ କରିବେ। ଷ୍ଟାର୍ଟ।
ହେଲେ ମୁଁ ଜିତି ଯାଇଛି। ଏବେ ପନିସମେଣ୍ଟ ପାଳି ଆର ଆଉ ତା ପାଇଁ ଅଛି ଏଇଟା ଲଙ୍କା ରାଗ ଲଙ୍କା ଧୂଆ ବାହାରିବ। ଏବେ ଜିତିବା ପୁରା ଏନ୍ଜୟ କରିବ ପୁରା ଲଙ୍କାକୁ। ଷ୍ଟାର୍ଟ। पानी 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 पी पानी ढोकी दे पनिशमेंट ଆଉ ପନିଶମେଣ୍ଟଟା କେମିତି ଲାଗିଲା କହିବେ। ଆଉ ଇଏ ବି କହିବାକୁ କେମିତି ଲାଗିଲା ଦିନେ ମୁଁ ଲଙ୍କା ଖାଇବି କାନରୁ ଧୂଆଁ ବାହାରିବ ନା କେତେବେଳେ ଆଉ ଭୁଲ କେବେ ଲଙ୍କା ଖାଇବିନି ମୁଁ। ଆମେ ଦି ଜଣ କେହି ବି ଲଙ୍କା ଖାଇବାନି ପନିଶମେଣ୍ଟ ଅଛି। ତ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ସିଓର କହିବେ। ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।